ଆଜି ସକାଳଟି ଷ୍ଟାର୍ଟ ହେଉଛି ମାମୁଁ ଭଣଜାର ପେଟ ପୂଜାରୁ। ପେଟ ପୂଜା କରିସାରି ଭାଇ ଭଉଣୀ ଚାଲିଲୁ ମାର୍କେଟ। କଣ ଭାବୁଛନ୍ତି, କଣ କିଣିବା ପାଇଁ ଆସିଛି? କାଲି ପରା ଲକ୍ଷ୍ମୀ ମା ଘରକୁ ଆସୁଛନ୍ତି, ତ ସୁଦଶାର ବ୍ରତ ପାଇଁ ତାଙ୍କ ପାଇଁ କିଛି କିଣାକିଣି କରିବି ବୋଲି ଆସିଲି। ଆଉ ମାର୍କେଟରୁ ଆସିଲା ବେଳକୁ ରାସ୍ତାରେ ଆମର ଝଣ୍ଟୁ ସହିତ ଦେଖା ହେଲା, ତ ସାଙ୍ଗ ହୋଇ ଟିକେ ଥଣ୍ଡା ପିଇଲୁ, ଆଇସ୍କ୍ରିମ ଖାଇଲୁ। ଥଣ୍ଡା ପିଇ ସାରି ଘରକୁ ଆସି ଦେଖେ ତ ଭାଇ ସାଙ୍ଗ ଆସିଛି, ଯିଏକି ଦାଢି ନିଶ ଛାଡି ଆଗକୁ ସନ୍ନ୍ୟାସୀ ହେବା ପାଇଁ ଯାଉଛି। ଯେତେ ପର୍ଯ୍ୟନ୍ତ ତା ପାଇଁ ଭଲ ଝିଅ ମିଳିନି, ସେତେ ପର୍ଯ୍ୟନ୍ତ ସେ ନିଶ ଦାଢି କାଟିବନି ବୋଲି ଶପଥ ନେଇଛି। ଆପଣ ମାନଙ୍କ ନଜରରେ ଯଦି ଭଲ ଝିଅ ଅଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତାପରେ ଆମେ ମା ପୁଅ ମିଶି ସୁଦଶା ବ୍ରତ ପାଇଁ ସବୁ ସଜାଡି ଜିନିଷ ପତ୍ର ରଖିଦେଲୁ, କାହିଁକି ନା ସକାଳୁ ଜଲଦି ଉଠି ଘଟ ବସେଇବାକୁ ହବ। ତ ସକାଳୁ ମୁଁ ଜଲଦି ଉଠି ଘଟ ବସେଇ, ହାର ଗୁନ୍ଥି ଠାକୁରଙ୍କ ପୂଜାରେ ଲାଗି ପଡିଲି। ଖାଲି ମୁଁ ନୁହଁ ସାଙ୍ଗମାନେ, ମୋ ପୁଅ ବି ରାତିରୁ ଉଠିଥିଲା, ସେ ବି ମୋ ସହିତ ପୂଜା କରିଥିଲା। ତ ମା ପୁଅ ଆମେ ପୂଜା କରିଲୁ।